ବହୁ ଲୁହାପଥରକୁ ଚୋରାଚାଲାଣ ହେଉଛି ଏବଂ ଆମେ ଭାବୁଛୁ କି ଏହା ଏତେ ସହଜ ନୁହେଁ। ଏଥିରେ ସ୍ଥାନୀୟ ମୁଷ୍ଟିମେୟ ଲୋକ ଏବଂ ପ୍ରଶାସନ ଯେ ପ୍ରଶାସନ ଏବଂ ତହସିଲ ଆରଆଇ ମାଧ୍ୟମରେ ହେଉଥାଇପାରେ। ଯାଜପୁର ଟମକା ଓଏମସି ମାଇନ୍ସ କୋରିରୁ ଚୋରା ଲୁହା ପଥର ଗାଡ଼ିକୁ ଟମକା ବନ ବିଭାଗ କର୍ମଚାରୀ ଜବତ କରିଥିଲେ। ଗୋଟିଏ ଜେସିବି ସାହାଯ୍ୟରେ ଓଏମସି କ୍ୱାରିରୁ ଗୋଟିଏ ବାରଚକିଆ ଟ୍ରକ୍ ଲୋଡିଂ ନେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଦୁଇଟି ଗାଡ଼ିକୁ ଜବତ କରିଥିଲେ। ଘଟଣାସ୍ଥଳରେ ଦୁଇଟି ଗାଡ଼ିର ଚାଳକ ଫେରାର ହୋଇଥିବା ବେଳେ ଟମକା ଅଞ୍ଚଳର ସମାଜସେବୀ କହିଛନ୍ତି, ଯଥାଶୀଘ୍ର ଯଦି ଲୁହା ପଥର ଚୋରାଚାଲାଣର ଅଭିଯୁକ୍ତମାନଙ୍କୁ ଧରା ନଯାଏ ତାହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯେଉଁ ଦୁଇଟି ଗାଡ଼ି ଜବତ ହୋଇଛି ତାହା ଟମକା ଅଞ୍ଚଳରୁ ହୋଇଛି। ଏହି ଲୁହା ପଥରଟି ଓଏମସି ଓଡ଼ିଶା ମାଇନ୍ସ କର୍ପୋରେସନର ଯାହା ଷ୍ଟକ୍ ଆଡ଼ରେ ଥିଲା ବା ଯାହା ଦୀର୍ଘ ବର୍ଷ ହେଲା ବନ୍ଦ ହୋଇଥିଲା ତାହା ଏବେ ଗଚ୍ଛିତ ରୂପରେ ଟମକା ପାହାଡ଼ ଅଞ୍ଚଳ ରହିଛି। ତାହାକୁ ବର୍ତ୍ତମାନ କିଛି ଅପରାଧୀ, କିଛି ଦୁର୍ବୃତ୍ତ ଏବଂ କିଛି ସ୍ଥାନୀୟ ଲୋକ ଏବଂ କିଛି ପ୍ରଶାସନ ଯେପରିକି ତହସିଲ ଆରଆଇ ବନ ବିଭାଗ ସବୁ ମିଲଜୁଲ କରି ଏଠି ଏକ ଚୋରାଚାଲାଣ ଚଳାଇବାରେ ଲାଗି ପଡ଼ିଛନ୍ତି। ଯଦି ଏହାର କୌଣସି ତଦନ୍ତ କରା ନଯାଏ ବା ତାଙ୍କ ଗାଡ଼ିର ମାଲିକ ଡ୍ରାଇଭରମାନଙ୍କୁ ପଚରାଉଚରା ନଯାଏ ଏବଂ ଆସାମୀକୁ ନ ଧରାଯାଏ ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ଟମକାର ସଚେତନ ଆମ ଯୁବକ ଏବଂ ବୁଦ୍ଧିଜୀବୀମାନେ ରାସ୍ତା ରାଜରାସ୍ତାକୁ ଓହ୍ଲାଇବେ। ସେଇଟା ଆମେ ଇନଫର୍ମେସନ୍ ପାଇଲୁ, ରିଲିଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଯାଇ ପହଞ୍ଚିଲୁ। ରାତି ପ୍ରାୟ 3 ହେବ, ଆଉ ଜେସିବି ଲୋଡ଼୍ ଦେଉଥିଲା ଟ୍ରକ୍କୁ। ତାପରେ ସେ ଆସାମୀମାନେ ତ ଦୌଡ଼ିକି ପଳାଇଲେ ଆମ ଗାଡ଼ିର ଲାଇଟ୍ ଦେଖିକି, ତାପରେ ଗାଡ଼ିଟିକୁ ସିଜ୍ କରିକି ନେଇକି ଆସିଲୁ କ୍ୟାମ୍ପସ୍କୁ। ଆମର ଚମ୍ପାଝର ଡିପିଏଫ୍ ଭିତରୁ, ସେଇଟା ଗୋଟେ କ୍ୱାରି ଥିଲା ଓଏମସିର ପୂର୍ବରୁ, ସେ ଭିତରୁ ସେଇଟା ଆମେ ଏନକ୍ୱାରି କରୁଛୁ। ବର୍ତ୍ତମାନ ତ ଫାଇନାଲରେ ପହଞ୍ଚିନୁ, ଖାଲି ଗାଡ଼ି ଆଣିକି ସିଜ୍ କରି ରଖିକି ସେଇଟା ଏନକ୍ୱାରି ଅଛି। ଦୀର୍ଘ ଦିନ ହେବ ଓଏମସି ମାଇନ୍ସ ବନ୍ଦ ଯୋଗୁଁ କିଛି ମାଫିଆ ଓ ଲୋକାଲ ଗୁଜି ନେତାଙ୍କ ଦ୍ୱାରା ଲୁହା ପଥର ଚୋରାଚାଲାଣ ହୋଇ ଆସୁଛି। ପ୍ରଶାସନ, ବନ ବିଭାଗ ବା ମାଇନ୍ସ କର୍ତ୍ତୃପକ୍ଷ ଭିତିରି ସଲାସୁତରାରେ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ବନ ବିଭାଗକୁ ଡକାଇ ଏକ 10-ଚକିଆ ଟ୍ରକ୍ ସହ ଜେସିବି ଧରାଇଥିଲେ। ଗାଡ଼ିରେ 12-ଚକିଆ ଗାଡ଼ି ଏବଂ ଗୋଟେ ହାଇୱାଟି ନାଇଁ ସରି ମେସିନ୍ଟି ଧରାଯାଇଛି ଏବଂ ଏଠୁ ଲୁହା ପଥର ଗାଡ଼ିରୁ ନେଇକି ଯାଉଥିଲେ, ଚୋରା ଚାଲାଣ କରୁଥିଲେ ଲୁହା ପଥରକୁ। ତ ସେ ଟଙ୍କାରୁ ଯାଉଥିଲା ଏବଂ ଏଠି ଲୋକାଲ ଲୋକଙ୍କ ସାହାଯ୍ୟରେ, କିଛି ମାଫିଆ ଲୋକାଲ ମାଫିଆ ଏ ସାହାଯ୍ୟରେ ବାହାରକୁ ଚୋରା ଚାଲାଣ ହେଉଥିଲା। ସେ ପ୍ରଶାସନ ଏବଂ ବନ ବିଭାଗ ଦୃଷ୍ଟି ଦେଇନଥିଲେ। ତାପରେ ଏଠି ବି ସ୍ଥାନୀୟ କିଛି ହାତଗୁଞ୍ଜା ଲୋକ ବି ତା ସହ ଥିଲେ, ତାକୁ ବି ଦେଖି ଚୁପ୍ ରହିଥିଲେ, ଯାହାଫଳରେ କି ତାଙ୍କର ଆଉ ଥରେ ସାହସ ହେଲା କି ଆଉ ପୁନର୍ବାର ଆଉ ଥରେ ଚୋରି କରିବା ପାଇଁ ବନ ବିଭାଗ ଯାଇ ସେ ମେସିନ୍ ଏବଂ ବାର୍ଚୁକିଆଟିକୁ ଜବତ କଲା। ତେବେ ପ୍ରଶାସନ କେବେ ଏହି ସମସ୍ୟା ଦୂର କରିବ ତାକୁ ହିଁ ଅପେକ୍ଷା। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।